ଜୟ ଜଗନ୍ନାଥ। ଏନ୍ ଟି ଏମ୍ ମହାବୀରର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେମିତି ଯେଉଁ ଟେକ୍ସଟ ବୁକ୍ ଅଛି, ସେଇ ଟେକ୍ସଟ ଗୁଡ଼ିକୁ, ବହି ଗୁଡ଼ିକୁ ଆମେ କେମିତି ଆମ ମୋବାଇଲରେ ଡାଉନଲୋଡ଼୍ କରିପାରିବା, ଯାହାଫଳରେ କି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ତାଙ୍କ ବହି ପାଠ ପଢ଼ାରେ ଅସୁବିଧା ହେବ ନାହିଁ। ଆଜିକାଲିର ଯୁଗ କମ୍ପ୍ୟୁଟରର ଯୁଗ, ସମସ୍ତଙ୍କ ପାଖରେ ମୋବାଇଲ ଅଛି। ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ, ଯାହାଫଳରେ କି ବହିର ପ୍ରୋବ୍ଲେମ୍ ଆଉ ହେବ ନାହିଁ। କେମିତି ଅନଲାଇନରେ ସେସବୁ ବହି ପଢ଼ିବା, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ସେଠି ଗୋଟେ ୱେବସାଇଟ୍ ଟାଇପ୍ କରିବା, ଓ ସେ ପା, OSEPA, osepa.odisha.gov.in। ମନେ ରଖନ୍ତୁ, ଏ ୱେବସାଇଟ୍ ହେଲା osepa.odisha.gov.in। Website ଖୋଲିଗଲା। ଏଇ ୱେବସାଇଟ୍ ପରେ ଏଇଠି ଆମେ ଖୋଲିବା ମାଗଣା ପାଠ୍ୟ ପୁସ୍ତକ, ଫ୍ରି ଟେକ୍ସଟ ବୁକ୍ସ। ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଆସିଲା ଇ ଟେକ୍ସଟ ବୁକ୍। ଆପଣ ଏଇଠି କ୍ଲିକ୍ କଲା ପରେ ଏଇଠି ସବୁ ବହି ଗୁଡ଼ିକ ଦେଖାଇଦେବ। ଇଏ ହେଲା ପ୍ରଥମ ଶ୍ରେଣୀର ବହି, ଇଏ ହେଲା ଦ୍ୱିତୀୟ ଶ୍ରେଣୀର ବହି, ଇଏ ହେଲା ତୃତୀୟ ଶ୍ରେଣୀର ବହି, ଷଷ୍ଠ, ସପ୍ତମ, ଅଷ୍ଟମ। ମୁଁ ବର୍ତ୍ତମାନ ପ୍ରଥମ ଶ୍ରେଣୀ ବହିର ହସ ଖେଳଟି ଓପନ୍ କରିବି। ପ୍ରଥମେ ଏଇ ହସ ଖେଳ ପ୍ରଥମ ବିଭାଗରେ କ୍ଲିକ୍ କଲି। ଇଏ ହସ ଖେଳର ପ୍ରଥମ ବିଭାଗ ବହିଟି ଖୋଲିଗଲା। ଏଥିପାଇଁ ଟିକେ ଇଣ୍ଟରନେଟ୍ ଦରକାର। ଯଦି ଆମେ ଅଲଗା କିଛି ବହିକୁ କ୍ଲିକ୍ କରିବା, ଏଇ ଓସେପା ୱେବସାଇଟ୍କୁ ଆସିବା। ସେଇଠି ମୁଁ କମ୍ପ୍ୟୁଟରର ପ୍ରଥମ ବିଭାଗ ବହିଟି ଖୋଲିବି। ଏ କମ୍ପ୍ୟୁଟରର ଶିକ୍ଷା ଓ ପ୍ରୟୋଗ ପ୍ରଥମ ଭାଗଟି ଓପନ୍ କଲି। ଏଇଠି ପିଡିଏଫ୍ଟି ଟିକେ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଏଇଠି ବହିଟି ଓପନ୍ ହେବ। ଏଥିପାଇଁ ଆପଣଙ୍କୁ ଏକ ସ୍ମାର୍ଟଫୋନ୍ ଦରକାର, ଯେଉଁଟାକି ପିଡିଏଫ୍ ସପୋର୍ଟ କରୁଥିବା ଦରକାର। ସେଥିରେ ଆପଣଙ୍କ ପିଲାମାନେ ବିନା ବହିରେ ବି ଏଇଠି ଅନଲାଇନ୍ରେ ପଢ଼ିପାରିବେ, ଯାହାଫଳରେ ଆମ ଓଡ଼ିଶା ଆହୁରି ଆଗକୁ ଯାଇପାରିବ। ବହିର ଅଭାବ ରହିବ ନାହିଁ, କାରଣ ମୋବାଇଲ ଆଜିକାଲି ସମସ୍ତଙ୍କ ପାଖରେ ହେଇସାରିଲାଣି। ଏଇ ଭିଡ଼ିଓଟିକୁ କରିବାର ଲକ୍ଷ୍ୟ ହେଲା, ବର୍ତ୍ତମାନ ଯେଉଁ କୋଭିଡ଼-19 ଅଛି, ସେଇଥିରେ କ'ଣ ନା ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଏଇଠି ସାହାଯ୍ୟ ହେବ। ସେଥିପାଇଁ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ କରିବେ, କମେଣ୍ଟ ବି କରିବେ ଏବଂ ସେୟାର ବି କରିବେ। ଧନ୍ୟବାଦ।